ଶାସକ ଦଳର ବିଧାୟକ ଉଡ଼ାଇଲେ ଆଇନ ଶୃଙ୍ଖଳାର ଧଜିଆ। ଅମ୍ବାଭନା ଥାନା ଭଙ୍ଗାରୁଜା ପଛରେ ବିଜେଡିର ବାହୁବଳୀ ବିଧାୟକ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁରେ ବିଜେପିର ସାଂଘାତିକ ଅଭିଯୋଗ। ଘଟଣାସ୍ଥଳରେ ଥାଇ ସମର୍ଥକଙ୍କୁ ଥାନା ଭାଙ୍ଗିବାକୁ ଉସ୍କାଇଥିଲେ ସୁଶାନ୍ତ। ନିଜେ ସ୍ପଟରେ ଥିଲେ, ମନିଟରିଂ କରିଛନ୍ତି, ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର, ମୁଁ ଅଛି। ଗଞ୍ଜେଇ ଚାଲାଣ ସନ୍ଦେହରେ ଗାଡ଼ି ଚେକ୍ କରିବାରୁ ରାଗରେ ଭାଙ୍ଗିଥିଲେ ଥାନା। ଶହେରୁ ଅଧିକଙ୍କ ନାଁରେ ମାମଲା। ସୁଶାନ୍ତଙ୍କ ଗିରଫ ଦାବି କଲା ବିଜେପି। ବରଗଡ଼ ଅମ୍ବାଭନା ଥାନାର ଏ ବିପର୍ଯ୍ୟସ୍ତ ଅବସ୍ଥା ହିଁ ବୟାନ କରୁଛି କେତେ ପ୍ରଚଣ୍ଡ ଥିଲା ଦୁର୍ବୃତ୍ତଙ୍କ ଆକ୍ରମଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇଥିବା ଏ ଦୁର୍ବୃତ୍ତ ହେଉଛନ୍ତି ବିଜେଡି ସମର୍ଥକ। ଆଉ ଅଭିଯୋଗ ହୋଇଛି ଏପରି କାଣ୍ଡ ଭିଆଇବାକୁ ସେମାନଙ୍କୁ ଉସ୍କାଇଥିଲେ ଖୋଦ ବିଜେଡିର ବାହୁବଳୀ ବିଧାୟକ ସୁଶାନ୍ତ ସିଂ। ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ଥାନା ଭାଙ୍ଗିବାକୁ ପ୍ରୋତ୍ସାହିତ କରିଥିବା ଅଭିଯୋଗ କରିଛି ବିଜେପି। ଏବେ ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। କୁହାଯାଉଛି ଥାନା ଭଙ୍ଗାରୁଜା ବେଳେ କାର୍ରେ ନିଜ ସମର୍ଥକଙ୍କୁ ଭେଟିବାକୁ ଯାଉଛନ୍ତି ବିଧାୟକ ସୁଶାନ୍ତ ସିଂ। ତେଣୁ ସୁଶାନ୍ତ ସିଂଙ୍କ ଗିରଫ ଦାବି କରିଛନ୍ତି ବିଜେପି ରାଜ୍ୟସଭାପତି ମନମୋହନ ସାମଲ। ନିଜେ ସୁଶାନ୍ତ ସିଂ ଫୋନ୍ରେ ସମସ୍ତଙ୍କୁ ଡାକିଛନ୍ତି, ନିଜେ ସ୍ପଟରେ ଥିଲେ, ମନିଟରିଂ କରିଛନ୍ତି, ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର, ମୁଁ ଅଛି। ଏଥିରେ ତୁରନ୍ତ ବିଜେପି ଦାବି କରୁଛି ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ, ଯଦି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନ ହେବ ଆଉ ଆଇନ ଶୃଙ୍ଖଳା କିଛି ଓଡ଼ିଶାରେ ରହିବନି। ଏ ଅବସ୍ଥାକୁ ଓଡ଼ିଶା ସ୍ଥିତି ଗଲାଣି। ଏକ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅମ୍ବାଭନା ପୋଲିସ ତାର ପିଛା କରିଥିଲା ଓ ଗାଡ଼ି ଚେକ୍ କରିଥିଲା। ତେବେ ଅଭିଯୋଗ ହୋଇଛି ପୋଲିସକୁ ବାଧା ଦେବା ସହ ଧମକ ଦେଇଥିଲେ ସୁଶାନ୍ତ ସିଂଙ୍କ ସମର୍ଥକ। ଏ ଘଟଣାକୁ ନେଇ ସୁଶାନ୍ତଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ପଶି ତାଙ୍କ ସମର୍ଥକ ଭଙ୍ଗାରୁଜା କରିଥିବା ଅଭିଯୋଗ କରିଛି ବିଜେପି। ଭଟଲି ନିର୍ବାଚନ ମଣ୍ଡଳୀରେ ବ୍ୟାପକ ନିଶା କାରବାର ଚାଲିଛି ଓ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ। ଯେ ସହଲା ବ୍ଲକ କୋରେକ୍ସର, ବ୍ରାଉନ ସୁଗରର, ଡ୍ରଗ୍ସର, ଗଞ୍ଜେଇର, ଏସବୁ ମଦ ମାଫିଆର ଏସବୁଥିର ଗନ୍ତାଘର ପାଲିଟିଛି ଏବଂ କେବଳ ସହଲା ନୁହେଁ, ଭଟଲି, ଅମ୍ବାଭନା, ବରଗଡ଼ ଏବଂ ସାରା ପଶ୍ଚିମାଞ୍ଚଳରୁ ଏହିସବୁ ନିଶା ଦ୍ରବ୍ୟ ସାରା ପଶ୍ଚିମ ଓଡ଼ିଶା ବ୍ୟାପିଛି, ଯାହା ଆଗାମୀ ପିଢ଼ିର ଯୁବକକୁ ପଥଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ଦିନ ଦୁଇ ପହରେ ଚୋରି, ଡକାୟତି, ଧାଡ଼ାଗିରି ଏସବୁ କଥା ବଢ଼ୁଛି। ଏପର୍ଯ୍ୟନ୍ତ ପୋଲିସ ତାର ମାଷ୍ଟର ମାଇଣ୍ଡକୁ କାହିଁକି ଗିରଫ କରୁନାହିଁ। ପୋଲିସ ଶହେରୁ ଅଧିକ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବେଳେ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜାରି ରଖିଛି। ଘଟଣା ହେଇଛି ଅମ୍ବାଭନା ଥାନାରେ, ସେ ଦିଗରେ ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି ଅମ୍ବାଭନା ଥାନାରେ। ଶହେରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି ଆଉ ଏବେ ତଦନ୍ତ ଚାଲିଛି, ଯେ ବି ଲୋକ ସମ୍ପୃକ୍ତ ଅଛି ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ପ୍ରଶ୍ନ ଉଠୁଛି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରକୁ ଆଣିପାରିବେ ତ ବରଗଡ଼ ପୋଲିସ? ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନିଜ ବୟାନକୁ କାର୍ଯ୍ୟକାରୀ କରିବେ ତ ବରଗଡ଼ ଏସ୍ପି? ନା ବାହୁବଳୀ ବିଧାୟକଙ୍କ ଚାପରେ ତଦନ୍ତ ହେବ ବାଟବଣା? ଏବେ ମଧ୍ୟ ବିଜେଡି ସରକାର କହିବେ କି ରାଜ୍ୟରେ ଠିକ୍ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ବରଗଡ଼ରୁ ବଳରାମ ଦୀପ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।